ମୋ ନାମ ଓମ୍ ଚାନ୍ଦି ପଟେଲ। ମୁଁ ବେଦଭୂଷଣ ତୃତୀୟ ବର୍ଷରେ ପଢ଼ୁଛି। ଆମ ବିଦ୍ୟାଳୟର ନାମ ହେଉଛି ଶଙ୍କରାଚାର୍ଯ୍ୟ ବେଦ ବିଦ୍ୟାଳୟ, ଜଲେଶପଟା। ପ୍ରଚରନ୍ତୁ ଯେବସେ ତାନ୍ ପୂର୍ବୟାନି ବେଦ। 303, 314। ଝିଅ, ତମର ନାଁ କ'ଣ? ରେଖା ମଳିକ। ଲେଖା ମଳିକ। ରେଖା ମଳିକ। ଆଜ୍ଞା। ତମ ନାଁ? ସଂଯୁକ୍ତା ମାଝୀ। ସଂଯୁକ୍ତା ମାଝୀ। ଆଜ୍ଞା। ତମେ କୋଉ କ୍ଲାସରେ ପଢୁଛ? ଅଷ୍ଟମ ଶ୍ରେଣୀରେ। ଅଷ୍ଟମ ଶ୍ରେଣୀରେ ପଢୁଛ? ଆଜ୍ଞା। ଏଇଟା ଏ ଆଶ୍ରମ ନାଁ କ'ଣ? ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ, ଜଲେଶପଟା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କି ଜାଣିଛ? ଆଜ୍ଞା। ଆଚ୍ଛା, କ'ଣ ତାଙ୍କ ବିଷୟରେ ଦିପଦ କହିପାରିବ? ଯାହା ସୁସ୍ଥ। ଏ ଆଶ୍ରମରେ ସେ ଥିଲେ? ଆଜ୍ଞା, ଆଗରେ ତାଙ୍କେ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କେ ଆମ ହିନ୍ଦୁ ଜାତିକୁ ଆଗେ ନେବା ପାଇଁ ଚାହୁଁଥିଲେ କି ଲୋକମାନେ ଆଗେ ନେବା ପାଇଁ ଦେଲେ ନାହିଁ ଆଉ ତାଙ୍କୁ ମାରିଦେଲେ। ଉଫ୍, ଗଡ୍ ବ୍ଲେସ୍ you. Vande Mataram, Om ନମ ଶିବାୟ। ବହୁ ଚର୍ଚ୍ଚିତ ଜଳେଶପେଟା ଆଶ୍ରମ, ତୁମୁଡ଼ି ବନ୍ଧର ଫୁଲବାଣୀର ଜଳେଶପେଟା ଆଶ୍ରମ, ଯେଉଁ ଆଶ୍ରମ ପାଇଁ, ଯେଉଁ ଆଶ୍ରମରେ ଦିନେ ଓଡ଼ିଶାରେ କ'ଣ ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମାନେ ସାଉଣ୍ଡ ଥିଲା, ସେଇ ଆଶ୍ରମରେ ଆର୍ଆଇସିଏଫ୍ ନ୍ୟୁଜ୍ ଟିମ୍ ଅଛି। ଆଉ ଆଶ୍ରମ ଭିତର ରୋଡଟା ମୁଁ ଦେଖାଉଛି। ଆଉ ଆଶ୍ରମରେ ସପ୍ତମ, ଅଷ୍ଟମ, ଷଷ୍ଠ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଇଏ ହେଉଛି ଆବାସିକ ଛାତ୍ରଛାତ୍ରୀ ମାନେ। ଇଏ ସବୁ ଶ୍ରୀରାମ ମାନେ ଏ, ଏ, କୋଉଠିକା ପିଲା ସବୁ ଇଏ? ନାଇଁ ନାଇଁ ସାର୍, ସବୁ ଏଇଟା ଲୋକାଲ ପିଲା ଅଛନ୍ତି ପ୍ରାୟ। ଆଉ ଆଦିବାସୀ। ଆଦିବାସୀ। ଆଦିବାସୀ ହରିଜନର ମ୍ୟାକ୍ସିମମ୍ ପିଲା। ଜେନେରାଲ କାଷ୍ଟ ନାହାନ୍ତି? ଜେନେରାଲ ଆଜ୍ଞା। ନାଇଁ, ଜେନେରାଲ ନାଇଁ। ଓନ୍ଲି ଆଦିବାସୀଙ୍କର ଡେଭଲପମେଣ୍ଟ ପାଇଁ ସ୍ୱାମୀଜୀ ଯୋଉ ଚିନ୍ତା କରିଥିଲେ, ତା ପାଇଁ ଏ ଯୋଉ ଏ ଅନୁଷ୍ଠାନ ଆଜି ଏତେ ବଢି ଉଠିଛି। ତେଣୁ ଏଇ ଯୋଉ ପିଲାମାନେ ଦେଖୁଛନ୍ତି, ଏ ସବୁ ଆଦିବାସୀ ଏ ଏବଂ କିଛି କାମ କରୁନାହାନ୍ତି। ଆଙ୍କୁ ଏ ଗୋଟେ ଗୋଟେ ମାନେ ଶିକ୍ଷା, ତାଙ୍କର ଗୋଟେ ଗୋଟେ ଶିକ୍ଷଣ କାମ ବତା ଯାଉଛି। ଆଚ୍ଛା ଆଚ୍ଛା ଘରୋଇ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଏଇଠି ବତା ଗୋଟେ ମା ତା ଘରକୁ କେମିତି ତୁଲେଇବ, ତା ପାଇଁ ଛୋଟ ବେଳରୁ ଛୋଟ ବେଳୁ ଏସବୁ ଜିନିଷ ଏ ସବୁ ଶିକ୍ଷା ଦିଆ ହଉଛି। ତେଣୁ ଏସବୁ ପିଲା ବର୍ତ୍ତମାନ ଗୋଟେ ଏକ୍ସଟ୍ରା ଇଏରେ 4ଟା ବେଳେ ଏଠି 4ଟା ବର୍ତ୍ତମାନ ବେଳେ। ସମୟ ହେଲାଣି 5ଟା। ଏମାନେ କ୍ଲାସ ପ୍ରାୟ ସରିଗଲାଣି। ଏମାନେ ଗୋଟେ ନିଜ ଆଶ୍ରମକୁ ସଫେଇ କାର୍ଯ୍ୟରେ ଏମାନେ କେମିତି ଲାଗିଛନ୍ତି। ତାଙ୍କ ଘରକୁ ଏବଂ ଆମେ ଏଇଠି ଗାଈ ପୁଳେ ଦେଖିଥିଲୁ, ସେ ଗାଈ ମାନେ ଅଛି। ଗୋଶାଳା ଆଗରେ ସେପଟେ ଅଛି। ଗୋଶାଳା ଅଛି। ଗୋଶାଳା ଅଛି। ହଁ, ଗୋଶାଳା। ଏ ପଡିଆଟାର ଏଇଟା ହଉଛି ପିଲାଙ୍କ ଖେଳ ପଡିଆ ନା ଏଇଠି କିଛି ନାଇଁ, ଏଠି ଚାଷ ବାସ ବି ଚାଷ ହୁଏ। ଚାଷବାସ ହୁଏ। ଚାଷ ହଉଥିଲା, ଏବେ ହଉଛି। ପାଠ ପଢା ସହିତ ଭିତ୍ତିଭୂମିର ଯାହା ଡେଭଲପମେଣ୍ଟ, ଚାଷ ବାସ, କୃଷି କାର୍ଯ୍ୟ ସବୁ ସବୁ କିଛି ଶିଖାଯାଏ। ସ୍ୱାମୀଜୀଙ୍କର ଏଇଠି ହଉଥିଲା। ଶିଖାଯାଏ। ସ୍ୱାମୀଜୀ ଏଇ ଜିନିଷକୁ ମାନେ ଦିଅନ୍ତି। ପ୍ରାୟୋରିଟି ଦିଅନ୍ତି। ଏ ସବୁ ଜିନିଷ ପ୍ରାୟୋରିଟି ଦେଇକିରି ସ୍ୱାମୀଜୀଙ୍କର ଏଠି ସବୁ ମାନେ ଏଇଠୁ ଏଠି ଯୋଉ ସବୁ ଏସସି ଏସଟି। ଏସସି ଏସଟି category ପିଲା ଆପଣ ରୁହନ୍ତି। ଆପଣ ଏସସି କାଟାଗୋରୀ ନା? ଆଜ୍ଞା, ମୁଁ ଓବିସି। ଆପଣ ଓବିସି? ଓବିସି। ଆପଣ SC, sir. SC କାଟାଗୋରୀର? ଆଜ୍ଞା। ତେଣୁ ସେମାନେ କହୁଛନ୍ତି କି ଏଠି ଯୋଉ ପିଲାମାନେ ପଢୁଛନ୍ତି, ସେମାନେ ହଉଛନ୍ତି ଏସସି ଏସଟି କାଟାଗୋରୀର। ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର ଡେଭଲପମେଣ୍ଟ ପାଇଁ ସଦା ଚିନ୍ତିତ ଥିଲେ। ଖାଲି ଚିନ୍ତା କରୁନଥିଲେ, ତାକୁ ରୂପାୟନ ବି କରୁଥିଲେ, କାର୍ଯ୍ୟକ୍ରମ ବି କରୁଥିଲେ। ଏଠି ତାର ଝଲକ ଆମେ ଦେଖୁଛୁ। ସୁନ୍ଦର ଆଶ୍ରମ ହେଇଛି। ଆମେ ଆଗକୁ ଯିବା। ବୋଲେ ଆଜ୍ଞା, ଆମେ ଏଇପଟେ ଯିବା। 80% ପିଲା ସ୍ୱାମୀଜୀଙ୍କ ଦ୍ୱାରା ମଣିଷ ହେଇଥିବେ। 80% ପିଲା ତୁମୁଡ଼ି ବନ୍ଧରେ ସ୍ୱାମୀଜୀଙ୍କ ଦ୍ୱାରା। ଆଜି ଡେଟ୍ରେ ବି ଅଛନ୍ତି ଏଠି ଚାକିରି ବାକିରି କରି ସ୍ୱାମୀଜୀ ବହୁତ ପିଲା ବହୁତ ପିଲା ଚାକିରି କରିଛନ୍ତି, ବହୁତ ରାଜନୀତି କ୍ଷେତ୍ରରେ ଯାଇଛନ୍ତି। ଆଉ ଏଇଠି ଯାହା ଶିଖିକି ଯାଇଛନ୍ତି, ତା ରୂପାନ୍ତରୀକରଣ କରି ଚାଲିଛନ୍ତି। ଆଉ ସ୍ୱାମୀଜୀଙ୍କର ଯୋଉ ଚିନ୍ତାଧାରା, ସ୍ୱାମୀଜୀଙ୍କର ଚିନ୍ତାଧାରା ପିଜୁଳି ଇଏରେ ଫଳିଛି। କାହ୍ନୁ ଭାଇ, ବହୁତ ପିଜୁଳି ଫଳିଛି। ପିଜୁଳି ଗଛ ବଢିଆ ଭରା ପରା ହେଇଛି ଏଠି। ସ୍ୱାମୀଜୀ ତ ଆମ ପାଖରେ ନାହାନ୍ତି। ସ୍ୱାମୀଜୀ ନଥାଇକି ତାଙ୍କର ପ୍ରେରଣା ଯାହା, ହୁଁ ହୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ବି ବହୁତ ଚେଷ୍ଟା ଚାଲିଛି। ସେଇ ଅନୁସାରେ ପିଲାମାନେ ଏଇଠି କିଏ ଜବରଦସ୍ତ କାମ କରୁନାହାନ୍ତି। ଏ ହଉଛି ଗୋଟେ ମାନେ ଶିକ୍ଷା ଦିଆଯାଉଛି। ଆଚ୍ଛା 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 ଗୋଟେ ମାଟେ ତା ଘର ଚଳେଇବ କେମିତି, କଣ କରିବ, ତା ପାଇଁ ଛୋଟବେଳୁ ଯାହା ସ୍କୁଲ ଲାଇଫ ରୁ କରିବା କଥା। ଆତ୍ମନିର୍ଭର। ମା, ନମସ୍କାର। ଯୋଉ ଆଶା ରଖିଥିଲେ, ସେ ଆଶା ଆଜ୍ଞା? ସ୍ୱାମୀଜୀଙ୍କର ଶିଷ୍ୟ। ଶିଷ୍ୟା ଇଏ ସବୁ ଜାଗା ପରିଚାଳନା କରୁଛନ୍ତି। ମାନେ ଉତ୍ତରାଧିକାରୀ କହିଲେ ବି ଅଚ୍ୟୁତ ହେବ ନାହିଁ। ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ମା। ଟିଚର ଥିଲେ ରିଟାୟାର୍ଡ କଲା ପରେ। ମା, ପୁରା ନାଁଟା କହିବେ? ମୋ ନାଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ। Retired headmistress. ସ୍ୱାମୀଜୀଙ୍କର ଶିଷ୍ୟା। ଆଉ ସେ ରିଟାୟାରମେଣ୍ଟ ପରେ, 18 ମସିହା ରିଟାୟାରମେଣ୍ଟ ପରେ ପୂର୍ଣ୍ଣକାଳୀନ ସମୟ ଏଠି ଦେଇଛି, ଡେଡିକେଟେଡ୍। ପୂର୍ଣ୍ଣକାଳୀନ ସମୟ। ଆଜ୍ଞା। ମା, ଏସବୁ ପିଲାମାନେ ଜେନେରାଲ କାଷ୍ଟ ମାନେ ମାନେ କୌଣସି କାଷ୍ଟର ବିଲଙ୍ଗ କରନ୍ତି ନା ପର୍ଟିକୁଲାର ଏମିତି? ଏ ସାଧାରଣତଃ ଆଦିବାସୀ ହରିଜନ ମେଜରିଟି ଅଛନ୍ତି। ତଥାପି ଆର୍ଥିକ ଅବସ୍ଥା ଯୋଉମାନଙ୍କର ଶୋଚନୀୟ, ଓବିସି କି ଜେନେରାଲ ସେମାନେ ବି ଏଠି ସ୍ଥାନ, ହଁ, ଅଛନ୍ତି। ପ୍ରାୟ ମାନେ ପ୍ରାୟ ଆଦିବାସୀ ହରିଜନ ପିଲାମାନେ। ଆଜ୍ଞା ଆଜ୍ଞା। ସେମାନଙ୍କୁ ପାଠ ପଢିବା, ସେମାନଙ୍କୁ ଉନ୍ନତି କରିବା। ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ସେୟା ଥିଲା ଯେ କନ୍ଧମାଳ ପୁରା ଅନୁନ୍ନତ ଅଛି, ତାକୁ ବିକାଶ କରି କିଛି ନହେଲେ ଏଇ ଯୋଉ ନାରୀ ଶିକ୍ଷା ପ୍ରତି ବେଶୀ ଗୁରୁତ୍ୱ ଦେଇଥିଲେ। ତ ଏଠି ପୁରୁଷ ସମାଜ ମଦ୍ୟପ ଥିଲେ ସେତେବେଳେ, ଆଉ ନାରୀ ସମାଜ ହିଁ ଏଇ ଯୋଉ ତାଙ୍କର ପରିବାରକୁ ସୁଧାରୁଥିଲା। ତେଣୁ ସେ ଭାବିଲେ ଯଦି ଗୋଟେ ଝିଅକୁ ମୁଁ ଯଦି ମଣିଷ କରିଦେବି, ତାହେଲେ ଭବିଷ୍ୟତରେ ସିଏ ଗୋଟେ କିଛି ନହେଲେ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ନହେଲେ ବି ଭଲ ମାଟେ କି ଭଲ ଗୃହିଣୀଟେ ଆଉ ସ୍ୱାବଲମ୍ବୀ ବି ହେଇପାରିବ। ଏଇ ଉଦ୍ଦେଶ୍ୟ ନେଇକରି ସ୍ୱାମୀଜୀ ଆଶ୍ରମ ତିଆରି କରିଥିଲେ। ଆଉ ମଧ୍ୟ ସେ କହୁଥିଲେ ଯେ ଦିନେ କନ୍ଧ କନ୍ଧୁଣୀ ମୁହଁରେ ସଂସ୍କୃତର ଝଙ୍କାର ଉଠିବ। ତ ସେଇ ସମୟ ବୋଧେ ଭଗବାନଙ୍କ ଆଶୀର୍ବାଦରୁ ଆସିଯାଇଛି। ଆଜି ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଆଶ୍ରମ। ଆଚ୍ଛା ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହଉଛି, ମାନେ ଏମାନେ ଯୋଉ ପଢନ୍ତି, ଏମାନଙ୍କର ମାନେ ଶିକ୍ଷାର ମାନେ ତା ବଦଳରେ ଯୋଉ ପଇସାଟା ମାନେ ଦବା କଥା, ସେଟା କେମିତି କଣ ଜେନେରେଟ ହୁଏ? ନାଇଁ, ତ ଫ୍ରି ଅଫ କଷ୍ଟରେ ପିଲାମାନେ ପାଠ ପଢନ୍ତି। ଫ୍ରି ଅଫ କଷ୍ଟରେ ପଢନ୍ତି। ପିଲାମାନଙ୍କୁ ସାବୁନ, ତେଲ, ସର୍ଫ, ମେଡିସିନ, ୟୁନିଫର୍ମ, ବହି ପତ୍ର ଯାହା ଆବଶ୍ୟକତା ତାହା ହିଁ ଦିଆଯାଏ। ସବୁ ଦିଆଯାଏ। ଆଜ୍ଞା। ମ୍ୟାଡାମ, ଏଠି ମାନେ ଖାଲି ଝିଅ ମାନଙ୍କର ଟୋଟାଲ ଷ୍ଟ୍ରେନ୍ଥ କେତେ ହେବେ? ଏବେ 303 ଅଛନ୍ତି। 303? 300, ସରି, 314। 314। ଆଜ୍ଞା। 300, 303, 314। ଆଜ୍ଞା। ଝିଅ 3, 314 ଝିଅ। ତମର ନାଁ କଣ? ରେଖା ମଳିକ। ଲେଖା ମଳିକ। ରେଖା ମଳିକ। ତମ ନାଁ? ସଂଯୁକ୍ତା ମାଝୀ। ସଂଯୁକ୍ତା ମାଝୀ। ଆଜ୍ଞା। ତମେ କୋଉ କ୍ଲାସରେ ପଢୁଛ? ଅଷ୍ଟମ ଶ୍ରେଣୀରେ। ଅଷ୍ଟମ ଶ୍ରେଣୀରେ ପଢୁଛ? ଆଜ୍ଞା। ଏଇଟା ଏ ଆଶ୍ରମ ନାଁ କଣ? ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ, ଜଲେଶପଟା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କି ଜାଣିଛ? ଆଜ୍ଞା। ଆଚ୍ଛା, କଣ ତାଙ୍କ ବିଷୟରେ ଦିପଦ କହିପାରିବ? ଏ ଆଶ୍ରମରେ ସେ ଥିଲେ? ଆଜ୍ଞା, ଆଗରେ ତାଙ୍କେ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କେ ଆମ ହିନ୍ଦୁ ଜାତିକୁ ଆଗେ ନେବା ପାଇଁ ଚାହୁଁଥିଲେ, କି ଲୋକମାନେ ଆଗେ ନେବା ପାଇଁ ଦେଲେ ନାହିଁ ଆଉ ତାଙ୍କୁ ମାରିଦେଲେ। God bless you. Mind good.